ବର୍ତ୍ତମାନ ଆମେ ଅଛୁ ଗଙ୍ଗା ମନ୍ଦିର, କଟକର ଗଙ୍ଗା ମନ୍ଦିର ଠାରେ। ଏଠାରେ ସାନିଟାଇଜର କାର୍ଯ୍ୟକ୍ରମ ଚାଲୁଅଛି। ହିନ୍ଦୁସେନା ପକ୍ଷରୁ କରୋନା ମହାମାରୀର ପ୍ରାରମ୍ଭରୁ ସାନିଟାଇଜର କାର୍ଯ୍ୟକ୍ରମ ଲଗାତାର ଭାବରେ କଟକ ସହରରେ ଚାଲୁଅଛି। ଆମେ ଗଙ୍ଗା ମନ୍ଦିରର କର୍ମକର୍ତ୍ତାଙ୍କ ଠାରୁ ପଚାରି ବୁଝିବା ଯେ ସାନିଟାଇଜର କରିକି ସେମାନେ କ'ଣ ଲାଭ ପାଉଛନ୍ତି, ଆପଣଙ୍କ ପରିଚୟଟା ଦେବେ, ଆଉ ସାନିଟାଇଜର ଯେଉଁ କରୁଛନ୍ତି ତାର ଉଦ୍ଦେଶ୍ୟଟା କ'ଣ? ଆଜ୍ଞା, ମୋ ନାଁ ସୁଶାନ୍ତ ଦାସ, ମୁଁ ଯୁବ ସଂଘ ସଭାପତି ଅଛି। ଯେହେତୁ କରୋନା ମହାମାରୀ ଯେଉଁ ଚବି ଚାଲିଛି, ମାନେ ସାରା ବିଶ୍ୱରେ ଏଇ ଜିନିଷ ବଢ଼ି ଚାଲିଛି, ସେଥିପାଇଁ ଆମେ ଚାହୁଁଛୁ, ଯେହେତୁ ଆମର ମାନବ ଗୋଷ୍ଠୀ, ଆମେ ଚାହୁଁଛୁ କି ଯେ ଜିନିଷଟା ନିଜେ ସଚେତନ ହେଲେ ଆମେ ଜିନିଷଟା କେମିତି ସେଭ୍ କରିପାରିବା। ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଯେହେତୁ ଆଜି ଆମ ସାଇଡ଼ରେ ହିନ୍ଦୁସେନା ପକ୍ଷରୁ ଗୋଟେ ସାନିଟାଇଜର ପ୍ରୋଗ୍ରାମ୍ କରାଗଲା, ସେଟା ଆମେ ବହୁତ ଖୁସି। ଆମେ ବି ଲୋକଙ୍କୁ ଆଉ ଗୋଟେ କହିବାକୁ ଚାହୁଁଛୁ କି ଲୋକମାନେ ନିଜେ ସଚେତନ ହୁଅନ୍ତୁ, ନିଜର ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ବିନା କାରଣରେ ଘରୁ ବାହାରନ୍ତୁନି। ଏତିକି କହିକି ମୁଁ ମୋର ଧନ୍ୟବାଦ। କଟକର ଗଙ୍ଗା ମନ୍ଦିରରୁ ପ୍ରଭଞ୍ଜନ ପରିଜା, ଇଣ୍ଡୋ ନ୍ୟୁଜ୍, କଟକ।